ପୁଣି ଓଡ଼ିଶାକୁ ସାମୁଦ୍ରିକ ଝଡ଼ ଭୟ ଲଘୁଚାପର ରୂପ ନେବ। ଉତ୍ତର ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ରୂପ ନେବ। ଏହାପରେ ଦିଗ ପରିବର୍ତ୍ତନ କରି ଏହା ଓଡ଼ିଶା ଉପକୂଳ ଆଡ଼କୁ ମୁହାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଉପକୂଳର କେନ୍ଦ୍ରାପଡ଼ାକୁ ଛୁଇଁବା ଆକଳନ କରାଯାଉଛି। ଏହାର ପ୍ରଭାବରେ 8 ଏବଂ 9 ତାରିଖ ବେଳକୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖ ପର୍ଯ୍ୟନ୍ତ ପାଗ ସ୍ୱାଭାବିକ ରହିବ, କିନ୍ତୁ 8 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହୋଇ ବର୍ଷା ହେବ ବୋଲି କୁହାଯାଇଛି। ଲଘୁଚାପ ବଳୟର ରୂପ ନେଇଛି ନର୍ଥ ଆଣ୍ଡାମାନ ସିର ଏବଂ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଦିଗକୁ ଗତି କରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରିବ ଏବଂ ଆଶା କରାଯାଉଛି ଆଗାମୀ 2-3 ଦିନ ମଧ୍ୟରେ ଏହା ଏକ ଅବପାତର ରୂପ ନେବ ଏବଂ ତାପରେ ଫର୍ଦର୍ର ମାନେ ଅଧିକା ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ବର୍ଷା ବିଷୟରେ ଆମର 5 ଦିନ ପାଇଁ ଓଡ଼ିଶା ସମଗ୍ର ଓଡ଼ିଶାରେ ଡ୍ରାଏ ୱେଦର ରହିବ ଏବଂ 8-10 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, SRC କ'ଣ କହିଛନ୍ତି ପ୍ରକୃତରେ? ଦେଖନ୍ତୁ, ଯୋଉ ଓଡ଼ିଶାକୁ ସାମୁଦ୍ରିକ ଝଡ଼ ଯୋଉ ଭୟ ରହିଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, ତାର ପ୍ରଭାବ କେତେ ରହିବ ଓଡ଼ିଶା ପ୍ରତି ଏପର୍ଯ୍ୟନ୍ତ IMD ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଏହି ସୂଚନା ଦେଇଛନ୍ତି SRC ପ୍ରଦୀପ ଜେନା। ସେ କହିଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା ଯେହେତୁ IMD ପକ୍ଷରୁ କୌଣସି ସୂଚନା ମିଳିନାହିଁ, ତ ଏହାକୁ ନେଇକି ପ୍ୟାନିକ ହେବା, ଆକୁ ନେଇକି ଭୟଭୀତ କରାଇବା, କନଫ୍ୟୁଜ୍ ସୃଷ୍ଟି କରିବା ଠିକ୍ ନୁହଁ। IMD ସ୍ପଷ୍ଟ ସୂଚନା ଦେବା ପରେ ଏହା ଉପରେ SRC ପ୍ରତିକ୍ରିୟା ଦେବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଯେଉଁଭଳି ଭାବେ ବାତ୍ୟାକୁ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ଗୁଡିକ ନିଆଯାଇଥାଏ ତାହା ନିଆଯିବ। ଏପର୍ଯ୍ୟନ୍ତ ସୁଦ୍ଧା ଯେହେତୁ ମେଟେରୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଓଡ଼ିଶା ପ୍ରତି ଏହା କେତେ ବିପଦ ରହିଛି, ଓଡ଼ିଶା ଉପକୂଳ କେବେ ଛୁଇଁବ, କଣ ଏହାର ଇମ୍ପାକ୍ଟ ରହିବ, ଏସବୁ ଦୃଷ୍ଟିକୋଣ ଦିଗ ଗୁଡିକ ଯଦି ଦେଖିବେ ଏଥିରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ମାନେ ଚିତ୍ତରଞ୍ଜନ, ଆମେ ସାଧାରଣରେ ଆଲୋଚନା କରି ଏକଥା କହିପାରିବା କି, ଚିତ୍ତରଞ୍ଜନ ସାଧାରଣରେ ଆମେ ଏକଥା କହିପାରିବେ କି ବର୍ତ୍ତମାନ ଯେ ପ୍ରକୃତରେ ଘୂର୍ଣ୍ଣିଝଡ଼ର କୌଣସି ବଡ଼ ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ନାହିଁ, ସେଥିପାଇଁ IMD ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସତର୍କ କରାଯାଇ ନାହିଁ SRC ପକ୍ଷରୁ ଯାହା ସୂଚନା ମିଳୁଛି? ଦିଗ ଗୁଡିକ ସ୍ପଷ୍ଟ ହେଇଯିବ 1-2 ପରେ ଏବଂ 3 ବେଳକୁ 3-4 ସମୟରେ SRC ସ୍ପଷ୍ଟ ସୂଚନା ଦେବେ ପ୍ରବୀଣ।